2025 ମସିହା ଓଡ଼ିଶାର ଏକ ଛୋଟ ଗାଁ। ସେଠାରେ ରହୁଥିଲେ ରାଜେଶ। ସେଇ ରାତିରେ ସେ ଏକା ଘରେ ଥିଲେ। ବାହାରେ ହାଲୁକା ପବନ, ଗାଁ ପୁରା ଶାନ୍ତ। ଠିକ୍ ରାତି 12ଟା ତାଙ୍କ ଫୋନ୍ ବାଜି ଉଠିଲା। ସ୍କ୍ରିନ୍ରେ ଦେଖାଯାଉଥିଲା ଅନନୋନ୍ ନମ୍ବର। ରାଜେଶ ଅଳ୍ପ ଡରିଗଲେ, ତଥାପି ସେ କଲ୍ ଧରିଲେ। କିନ୍ତୁ ସାମ୍ନାରୁ କେହି କିଛି କହୁନଥିଲେ, କେବଳ ହାଲୁକା ଶ୍ୱାସର ଶବ୍ଦ। ସେ ଫୋନ୍ କାଟିଦେଲେ। 5 ମିନିଟ୍ ପରେ ପୁଣି କଲ୍। ଏଥରେ ସେ ଧରିଲେ ନାହିଁ। କିଛି ସମୟ ପରେ ତାଙ୍କ ଜାନଲା ବାହାରେ କିଛି ଛାୟା ହଲଚଲ କରୁଥିବା ଦେଖିଲେ। ସେ ଧୀରେ ଧୀରେ ଜାନଲା ଖୋଲିଲେ, କିନ୍ତୁ ବାହାରେ କେହି ନଥିଲେ। ପରଦିନ ସକାଳେ ସେ ପୋଲିସ ଥାନାକୁ ଗଲେ। ନମ୍ବରଟି ଦେଖାଇଲେ। ପୋଲିସ ଯେତେବେଳେ ଚେକ୍ କଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ। ସେଇ ନମ୍ବର 3 ବର୍ଷ ଆଗରୁ ବନ୍ଦ ହୋଇଯାଇଛି ଏବଂ ସେଇ ନମ୍ବରର ମାଲିକ ରାଜେଶଙ୍କ ଘର ପାଖରେ ଘଟିଥିବା ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲେ। ସେଇଦିନ ଥିଲା ସେଇ ଦୁର୍ଘଟଣାର ବାର୍ଷିକୀ। ରାଜେଶ ପରେ ସେଇ ଘର ଛାଡ଼ିଦେଲେ, କିନ୍ତୁ ସେଇ ରାତିର ଫୋନ୍ କଲ୍ ଆଜି ପର୍ଯ୍ୟନ୍ତ ରହସ୍ୟ ହିସାବରେ ରହିଛି। ଆପଣ ଏହି ଘଟଣାକୁ ବିଶ୍ୱାସ କରିବେ କି, ନା କି ଏହା କେବଳ ସଂଯୋଗ? କମେଣ୍ଟରେ ଆପଣଙ୍କ ମତ ଲେଖନ୍ତୁ ଏବଂ ଏଭଳି ରହସ୍ୟମୟ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।